ସମସ୍ତଙ୍କୁ ଶୁଭକାମନା। ଆମେ ଗତକାଲି ସମତୁଲ ରାସାୟନିକ ସମୀକରଣ ସମ୍ବନ୍ଧରେ ପଢ଼ିଥିଲେ। ଆମେ ଆଜି ରାସାୟନିକ ସମୀକରଣରେ ଭୌତିକ ଅବସ୍ଥାର ସୂଚନା ଆମେ କେମିତି ଦେବା ବା ସୂଚନା କାହିଁକି ଦେବା, ତାହା ଆମେ ଆଲୋଚନା କରିବା। ପ୍ରଥମେ ଆମେ ରାସାୟନିକ ସମୀକରଣରେ ଭୌତିକ ଅବସ୍ଥା ଯେଉଁ ସୂଚନା ଦେବା, ବିଭିନ୍ନ ଭୌତିକ ଅବସ୍ଥା ପାଇଁ ଆମେ କିଛି ସଂକେତ ବ୍ୟବହାର କରୁ। ମୁଁ ବର୍ତ୍ତମାନ ସେ ଭୌତିକ ଅବସ୍ଥା ପାଇଁ ସେଇ ସଂକେତ ସବୁର ଆମର କେମିତି ସେ ସଂକେତକୁ ବ୍ୟବହାର କରିବା ଲେଖିବା। ଯେମିତିକା ଆମେ ଦେଖ ସମସ୍ତେ, ମୁଁ ଲେଖୁଛି, ମୋ ସହିତ ତୁମେ ଦେଖ। ଆମେ କ'ଣ କରିବା ନା କଠିନ, ଆମେ କ'ଣ କରୁଛୁ ନା ଆମେ କଠିନ ଅବସ୍ଥା ସୂଚନା ଦେବା ପାଇଁ କ'ଣ କରିବା ଦେଖ। କଠିନ ଅବସ୍ଥା ସୂଚନା ଦେବା ପାଇଁ ସଲିଡ଼, ତେଣୁ ତାକୁ ଆମେ ବ୍ରାକେଟ୍ ଭିତରେ କ'ଣ ଲେଖିବା? ଏସ୍ ଲେଖିବା। ତାପରେ ତରଳ ପାଇଁ ବ୍ରାକେଟ୍ ଭିତରେ ଲେଖିବା ଏଲ୍, ଲିକ୍ୱିଡ଼। ଗ୍ୟାସୀୟ ପାଇଁ ଲେଖିବା ବ୍ରାକେଟ୍ ଭିତରେ ଜି। ମୁଁ ଯାହା ଲେଖୁଛି ତୁମେ ସବୁ ଲେଖିନେବ ଯେ ଗୋଟେ ଭୌତିକ ଅବସ୍ଥା କଠିନ ପାଇଁ କ'ଣ ସୂଚନା ଦେବା? ଏସ୍। ତରଳ ପାଇଁ ଦେବା ଏଲ୍, ଗ୍ୟାସୀୟ ପାଇଁ ଦେବା ଜି। ଆଉ ଆସିବ ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ମାନେ ଧର ଯେଉଁ ଚିନି କଠିନ ଅଛି, ଚିନିର ଜଳୀୟ ଦ୍ରବଣ ମାନେ କିସ? ଚିନିକୁ ଜଳରେ ମିଶାଇ ଦେଲେ ହେବ ଚିନିର ଜଳୀୟ ଦ୍ରବଣ। କାରଣ ଚିନି ଖାଲି ଚିନି ହେଲେ ଚିନିକୁ ଏସ୍ ଲେଖା ହେବ କଠିନ ପାଇଁ। ଚିନିର ଜଳୀୟ ଦ୍ରବଣ ମାନେ ଚିନିକୁ ଜଳରେ ମିଶାଇ ଦେଲେ ଜଳୀୟ ଦ୍ରବଣ ହେବ ଚିନିର ଜଳୀୟ ଦ୍ରବଣ, ତାହାକୁ ଆମେ ଲେଖିବା ଜଳୀୟ ଦ୍ରବଣ। ତାହାର ସଂକେତ କ'ଣ ଦେବା ନା ଏକ୍ୟୁଆସ୍। ବୁଝିହେଲା? ତାର ସଂକେତ ଆମେ କ'ଣ ଦେବା? ଏକ୍ୟୁଆସ୍। ତାପରେ ଆହୁରି ବହୁତ ଗୁଡ଼ା ଅଛି। ଦେଖ, ଆମର ଲଘୁ ଦ୍ରବଣ। ପୁଣି ଦେଖ, ଜଳୀୟ ଦ୍ରବଣ ଦୁଇ ରକମ। ଗୋଟେ ହେଉଛି ଲଘୁ ଦ୍ରବଣ, ଆଉ ଗୋଟେ ହେଉଛି ଘନ ଦ୍ରବଣ। ଦେଖ, ଲଘୁ ଦ୍ରବଣ ଏବଂ ଘନ ଦ୍ରବଣ କ'ଣ? ଧରାଯାଉ ମୁଁ 100 ଗ୍ରାମ ଚିନିକୁ ମୁଁ 100 ml ପାଣିରେ ମିଶାଇଲି। କ'ଣ କଲି ନା 100 ଗ୍ରାମ ଚିନିକୁ ମୁଁ 100 ml ପାଣିରେ ମିଶାଇଲି। 100 ଗ୍ରାମ ଚିନିକୁ ମୁଁ 100 ml ପାଣିରେ ମିଶାଇଲି। କିନ୍ତୁ ମୁଁ କ'ଣ କରିବି ନା 500 ଗ୍ରାମ ଚିନିକୁ ସେଇ ସମାନ 100 ml ପାଣିରେ ମିଶାଇବି। ବର୍ତ୍ତମାନ ଦେଖ, 100 ଗ୍ରାମ ଚିନିକୁ 100 ml ପାଣିରେ ମିଶାଇଲି, 500 ଗ୍ରାମ ଚିନିକୁ ସେଇ ସମାନ 100 ml ପାଣିରେ ମିଶାଇଲି। ତାହେଲେ ବର୍ତ୍ତମାନ ଚିନି ଦ୍ରବଣ ଯେଉଁ ହେଲା, କେଉଁ ଚିନି ଦ୍ରବଣଟି ଲଘୁ ହେବ? ଯେଉଁଥିରେ ଚିନି କମ୍ ଥିବ। କେଉଁଥିରେ ଚିନି କମ୍ ଅଛି? 100 ଗ୍ରାମ ବାଇ 100 ml। କେଉଁଥିରେ ଚିନି ବେଶୀ ଅଛି? 500 ଗ୍ରାମ ବାଇ 100 ml। ଅର୍ଥ 100 ଗ୍ରାମ ବାଇ 100 ml ଯେଉଁ ହେଲା ଚିନିର ଦ୍ରବଣ, ଯେଉଁଥିରେ 100 ml ପାଣିରେ ଚିନି 100 ଗ୍ରାମ ଅଛି, ସେଇଟା ଲଘୁ ଦ୍ରବଣ। ବାକି 500 ଗ୍ରାମ ବାଇ 100 ml ଯେଉଁଟା ହେଲା, ଯେଉଁଥିରେ 100 ml ପାଣିରେ 500 ଗ୍ରାମ ଚିନି ଅଛି, ଅର୍ଥ ଅଧିକ ଚିନି ଅଛି, ସେଇଟା ହେଲା ଘନ ଦ୍ରବଣ। ଏଣୁ ଲଘୁ ଦ୍ରବଣକୁ ଆମେ କ'ଣ କରିବା? ଲେଖିବା ସଂକେତ ଡାଇଲୁଟ୍, DIL। ଘନ ଦ୍ରବଣକୁ ଲେଖିବା କିସ? କନସେନ୍ଟ୍ରେଟେଡ୍, ତେଣୁ CONC। ବୁଝିହେଇଛି? ତେଣୁ ମୁଁ ପ୍ରଥମ ଆଲୋଚନା କରିଗଲି କଠିନ ପାଇଁ ଏସ୍, ତରଳ ପାଇଁ ଏଲ୍, ଗ୍ୟାସୀୟ ପାଇଁ ଜି, ଦ୍ରବଣ ବା ଜଳୀୟ ଦ୍ରବଣ ପାଇଁ ଏକ୍ୱାସ୍, ଲଘୁ ଦ୍ରବଣ ପାଇଁ ଡାଇଲୁଟ୍ DIL, ଘନ ଦ୍ରବଣ ପାଇଁ କନସେନ୍ଟ୍ରେଟେଡ୍ ସି। ଆମେ ଏଇସବୁ ଭୌତିକ ସଂକେତ ବ୍ୟବହାର କରିବା। ଆଉ ମଧ୍ୟ ଅଛି, ଯେମିତିକା ତାପମାତ୍ରା ପାଇଁ। ମୁଁ ତୁମକୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ତାପମାତ୍ରା ପାଇଁ କ'ଣ ବ୍ୟବହାର କରିବା। ଆମେ ତାପମାତ୍ରା ପାଇଁ ତ୍ରିଭୁଜ ଚିହ୍ନ ବ୍ୟବହାର କରୁ। ତାପମାତ୍ରା ପାଇଁ କ'ଣ ବ୍ୟବହାର କରୁ? ତ୍ରିଭୁଜ ଚିହ୍ନ ବ୍ୟବହାର କରୁ। ଗ୍ୟାସ୍ ପାଇଁ କ'ଣ ବ୍ୟବହାର କରୁ? ଗ୍ୟାସ୍ ପାଇଁ ଦୁଇ ରକମ ମଧ୍ୟ ବ୍ୟବହାର କରିହେବ। ଯେମିତିକା ଗ୍ୟାସ୍ ପାଇଁ ଜି ବ୍ୟବହାର କରିବା, ବ୍ରାକେଟ୍ ଜି ଓର୍ ତୀର ଚିହ୍ନ ଉପରକୁ। ଦେଖ, ତୁମେ ଜାଣିଛ ଗ୍ୟାସ୍ଟା ସବୁବେଳେ କ'ଣ ହୁଏ ନା ଉପରକୁ ଉଠେ। ଗ୍ୟାସ୍ଟା ସବୁବେଳେ କ'ଣ ହୁଏ ନା ଉପରକୁ ଉଠେ, ଉର୍ଦ୍ଧ୍ୱଗାମୀ। ସେଥିପାଇଁ ତୀର ଚିହ୍ନ ଉପରକୁ ବି ଦିଆଯାଇପାରିବ ବା ଗ୍ୟାସ୍ ଜି ଲେଖାଯାଇପାରିବ। ସେମିତି ଦ୍ରବଣ ହୁଏ। ଆଉ କିଛି କିଛି ଅଛନ୍ତି, କ'ଣ କହିଲ, ଅବକ୍ଷେପ ସୃଷ୍ଟି ହୁଏ। ଆଉ କିଛି କିଛି ଅଛନ୍ତି, କ'ଣ ନା ଅବକ୍ଷେପ ସୃଷ୍ଟି ହୁଏ। ଅବକ୍ଷେପ ମାନେ ସେ ପାଣିରେ ମିଶିବନି। ଆଇଦର ସେ ପାଣିରେ ଭାସିବ ବା ପାଣି ତଳେ ବସିଯିବ, ପାଣିରେ ମିଶିବ ନାହିଁ। ତାହାକୁ ଆମେ ଅବକ୍ଷେପ କହିବା। ତାକୁ ଆମେ ପ୍ରେସିପିଟେଡ଼୍ କହୁ। ଇଂରାଜୀ କ'ଣ? ପ୍ରେସିପିଟେଡ଼୍। ସେଥିରୁ ପି ଆସେ। କ'ଣ ଆସେ? PPT dot, precipitate, ଅବକ୍ଷେପ ପାଇଁ ପ୍ରେସିପିଟେଟ୍ ବା ଅବକ୍ଷେପର ଆଉ ଗୋଟେ ସିମ୍ବଲ ଦିଆଯାଏ କ'ଣ? ତୀର ଚିହ୍ନ ତଳକୁ। ତୀର ଚିହ୍ନ ତଳକୁ କାହିଁକି ନା ଅବକ୍ଷେପଟା ପାଣି ତଳେ ବସିଯିବ, ସେଥିପାଇଁ ତୀର ଚିହ୍ନ ତଳକୁ ଦିଆଯାଏ ବା ପିପିଟି ଲେଖାଯାଏ। ଗ୍ୟାସ୍ଟା ଉପରକୁ ଉଠେ, ସେଥିପାଇଁ ଗ୍ୟାସ୍ ଲେଖାଯାଏ ବା ତୀର ଚିହ୍ନ ଉପରକୁ ଦିଆଯାଏ। ବୁଝିହେଲା? ତେଣୁ ଏଇସବୁ ଭୌତିକ ସଂକେତ ଆମେ ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର କରିବା ଦରକାର। ଏବଂ ଭୌତିକ ସଂକେତ ଆମେ ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର କଲେ ଲାଭ କ'ଣ? ଦେଖ, ଗୋଟେ ପ୍ରତିକ୍ରିୟା ହେଉଛି, ସେଠିକାର ଭୌତିକ ସଂକେତ ବ୍ୟବହାର କଲେ ଆମେ ପ୍ରତିକାରକ ମାନେ କେଉଁ ଅବସ୍ଥାରେ ପ୍ରତିକ୍ରିୟା କରୁଛନ୍ତି ଏବଂ ଉତ୍ପାଦ ମାନେ କେଉଁ ଅବସ୍ଥାରେ ସୃଷ୍ଟି ହେଉଛନ୍ତି, ତାହା ଆମେ ସଠିକ୍ ଭାବରେ ଜାଣିପାରୁ। ଫଳରେ ଆମେ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ତଥ୍ୟ ପାଇପାରୁ। ବୁଝାଇବା ପାଇଁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ଏକ୍ଜାମ୍ପଲ୍? ସପୋଜ୍ ଆମେ ଲେଖିବା କ'ଣ ନା ସୋଡ଼ିୟମ୍, କ'ଣ ଲେଖିବା? ଆମେ କ'ଣ ଲେଖିବା ନା ସୋଡ଼ିୟମ୍ କଠିନ ଅବସ୍ଥାରେ ଅମ୍ଳଜାନ ଗ୍ୟାସ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ ଅକ୍ସାଇଡ଼୍ ଚୂର୍ଣ୍ଣ ସୃଷ୍ଟି କରେ। ତାହେଲେ ଆମେ କ'ଣ କହିଲେ ନା ସୋଡ଼ିୟମ୍ କଠିନ ଅବସ୍ଥାରେ ଅମ୍ଳଜାନ ଗ୍ୟାସ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ ଅକ୍ସାଇଡ଼୍ ଚୂର୍ଣ୍ଣ ସୃଷ୍ଟି କରେ। ତାହେଲେ ଏଠି ଦେଖ, ଯେଉଁ ପ୍ରତିକ୍ରିୟାଟି କରାଯାଇଛି ବା କୁହାଯାଇଛି ଶବ୍ଦ ପ୍ରତିକ୍ରିୟାଟି, ଏଥିରେ ଆମେ ବିଭିନ୍ନ ପ୍ରକାର ଭୌତିକ ଅବସ୍ଥା ଆଲୋଚନା କରିଛୁ। ତାହେଲେ ଆମେ ଏଇଟାକୁ ଲେଖିବା କିପରି? ଦେଖ, ଏଠି କ'ଣ କୁହାଗଲା ନା ସୋଡ଼ିୟମ୍ କଠିନ ଅବସ୍ଥାରେ। ତାହେଲେ ତୁମକୁ ମୁଁ କହିଛି, ସୋଡ଼ିୟମ୍ ଆମେ ଶବ୍ଦ ସମୀକରଣକୁ ରାସାୟନିକ ସମୀକରଣ ଭୌତିକ ଅବସ୍ଥା ସହିତ କେମିତି ଲେଖିବା ନା ସୋଡ଼ିୟମର ପ୍ରତୀକ ଲେଖିଲେ Na। କଠିନ ପାଇଁ କ'ଣ ଲେଖିବା? ବ୍ରାକେଟ୍ S ଲେଖିବା। କହିଯାଇଛି ମୁଁ, କଠିନ ପାଇଁ S। ଯୁକ୍ତ ଅମ୍ଳଜାନ ଗ୍ୟାସ୍ ସହିତ ସେ ପ୍ରତିକ୍ରିୟା କଲା, ଅମ୍ଳଜାନ ସଂକେତ O2, gas ମାନେ ବ୍ରାକେଟ୍ G ଲେଖିବା ବା ଉପରକୁ ତୀର ଚିହ୍ନ, ଅର୍ ଉପରକୁ ତୀର ଚିହ୍ନ ଲେଖିଦେଇପାରିବା। କ'ଣ ସୃଷ୍ଟି କଲା? ସୋଡ଼ିୟମ୍ ଅକ୍ସାଇଡ଼୍ ଚୂର୍ଣ୍ଣ, Na2O, ଚୂର୍ଣ୍ଣ ମାନେ ସେ ସଲିଡ୍, S। ତାହେଲେ ଦେଖ, ଆମେ ଯଦି ଏମିତି ଲେଖିଥାନ୍ତେ ସୋଡ଼ିୟମ୍ ଯୁକ୍ତ O2 Na2O, ଉଭୟ ଦୁଇଟା ଯାକ ଆମର ଅସମତୁଲ ସୂଚକୀୟ ବା ସ୍କେଲିଟାଲ ବା ପ୍ରତୀକାତ୍ମକ ରାସାୟନିକ ସମୀକରଣ, କାରଣ ବାଲାନ୍ସ ହେଇନାହିଁ, ଉଭୟ ପଟେ ପରମାଣୁ ସଂଖ୍ୟା ମୌଳିକମାନଙ୍କ ସମାନ ନାହିଁ। କିନ୍ତୁ ଏଟାର ଭୌତିକ ଅବସ୍ଥା ଦିଆ ହେଇନାହିଁ, ଏଟାର ଭୌତିକ ଅବସ୍ଥା ଦିଆହେଇଛି। ତାହେଲେ କେଉଁଠୁ ତୁମେ ଅଧିକ ତଥ୍ୟ ପାଇପାରିବ? ମୁଁ ତୁମକୁ ପଚାରିବି, ସୋଡ଼ିୟମଟା କେଉଁ ଅବସ୍ଥାରେ ପ୍ରତିକ୍ରିୟା କରିଛି? ତୁମେ କେଉଁଠୁ କେଉଁଟାକୁ ଦେଖିକି ସୋଡ଼ିୟମ କେଉଁ ଅବସ୍ଥାରେ ପ୍ରତିକ୍ରିୟା କରିଛି କହିପାରିବ କଠିନ ବୋଲି? ନା ଏଇଟାକୁ ଦେଖିକି। ତେଣୁ ଆମେ ଭୌତିକ ଅବସ୍ଥା ସୂଚନା ଦେଲେ କ'ଣ ହୁଏ ନା ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ବିଷୟରେ ବା ସମୀକରଣ ବିଷୟରେ ଅଧିକ ତଥ୍ୟ ପାଇପାରିବା। ସେଥିପାଇଁ ଗୋଟେ ରାସାୟନିକ ସମୀକରଣକୁ ଭୌତିକ ଅବସ୍ଥା ସହିତ ସୂଚନା ଦେଇକି ଲେଖିବା ଦରକାର ଅଟେ। ଫଳରେ ଆମେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ ସମ୍ପର୍କରେ ଅଧିକ ତଥ୍ୟ ପାଇପାରିବା। ତେଣୁ ତୁମେମାନେ ପିଲାମାନେ, ତୁମେମାନେ ରାସାୟନିକ ସମୀକରଣକୁ କେମିତି ଭୌତିକ ଅବସ୍ଥା ସହିତ ଲେଖିବ ସୂଚନା ଦେଇକି, ତାହା ଜାଣିପାରିଲ। ଭୌତିକ ଅବସ୍ଥା ସହିତ ସୂଚନା ଦେଇକି ଲେଖିବା ପାଇଁ କିଛି ସଂକେତ ଭୌତିକ ଅବସ୍ଥାର ଜାଣିବା ଦରକାର, ଯେଉଁଟାକି ତୁମକୁ କହିଗଲି, ତୁମେ ମନେ ରଖିବ, ଫଳରେ ତୁମେ ଜାଣିପାରିବ। ତେଣୁ ଆମେ ଏଥିରେ ଆଲୋଚନା କଲେ ରାସାୟନିକ ସମୀକରଣକୁ ଭୌତିକ ଅବସ୍ଥା ସହିତ କାହିଁକି ଲେଖିବା, ଲେଖିବାର ସୁଫଳ କ'ଣ ଏବଂ କେମିତି ଭୌତିକ ଅବସ୍ଥାକୁ ଆମେ ସୂଚନା ଦେବା। ତେଣୁ ଆମେ ଏହିସବୁ ଅଧ୍ୟାୟମାନଙ୍କରେ ଆମେ କ'ଣ କ'ଣ ଶିଖିଗଲେ? ଆମେ ଏ ପର୍ଯ୍ୟନ୍ତ ଏଇ ଯେଉଁ ଭିଡ଼ିଓ ମାନଙ୍କରେ ଯେଉଁ ପଢ଼ିଛେ, କ'ଣ କ'ଣ ଶିଖିଲେ, ମୁଁ ବର୍ତ୍ତମାନ ଆଲୋଚନା କରୁଛି। ଆମେ ପ୍ରଥମେ ଶିଖିଲେ ଯେ ପରିବର୍ତ୍ତନ କେତେ ପ୍ରକାରର, ପରିବର୍ତ୍ତନ କ'ଣ କ'ଣ? ପରିବର୍ତ୍ତନ ଦୁଇ ପ୍ରକାରର, ଗୋଟେ ହେଉଛି ରାସାୟନିକ ଆଉ ଗୋଟେ ହେଉଛି ଭୌତିକ। ବାକି ଯେଉଁ ପରିବର୍ତ୍ତନରେ ବା ଯେଉଁ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟେ, ତାହାକୁ କି ପ୍ରତିକ୍ରିୟା କହନ୍ତି? ରାସାୟନିକ ପ୍ରତିକ୍ରିୟା କହନ୍ତି। ମୁଁ ପଢ଼େଇ ସାରିଛି। ତାପରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ବା ରାସାୟନିକ ପରିବର୍ତ୍ତନ ଘଟୁଛି ବୋଲି କ'ଣ କ'ଣ ଲକ୍ଷଣ ଦେଖାଯାଏ, ତାହା ମଧ୍ୟ ଆମେ ଆଲୋଚନା କରିଛେ। ତାପରେ ସୂଚକ ରାସାୟନିକ ସମୀକରଣ କ'ଣ ବା ପ୍ରତୀକାତ୍ମକ ବା ସ୍କେଲିଟାଲ ବା ଅସମତୁଲ ରାସାୟନିକ ସମୀକରଣ କ'ଣ ପଢ଼ିଲେ, ସମତୁଲ ରାସାୟନିକ ସମୀକରଣ କ'ଣ ପଢ଼ିଲେ, ବସ୍ତୁ ସଂରକ୍ଷଣ ନିୟମ କ'ଣ ପଢ଼ିଲେ, ଗୋଟେ ରାସାୟନିକ ସମୀକରଣ ଅସମତୁଲ ହେଇଥିଲେ ତାହାକୁ କେମିତି ସମତୁଲ କରିବା ପରଖ ନିରଖ ପଦ୍ଧତିରେ ତାହା ଜାଣିଲେ, ରାସାୟନିକ ସମୀକରଣକୁ ସମତୁଲ କରି ଭୌତିକ ଅବସ୍ଥା ସୂଚନା ଦେବା କେମିତି ତାହା ମଧ୍ୟ ପଢ଼ିଲେ। ଆମେ ଏଇସବୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଛେ ଏବଂ ଆସନ୍ତା ପିରିୟଡ଼ରେ ଆମେ କ'ଣ କରିବା ନା ଏ ପର୍ଯ୍ୟନ୍ତ ଯେତିକି ପଢ଼ିଛେ ରାସାୟନିକ ସମୀକରଣର ପାଠ, ସମତୁଲ ରାସାୟନିକ ସମୀକରଣ ପର୍ଯ୍ୟନ୍ତ ଭୌତିକ ଅବସ୍ଥା ଇନକ୍ଲୁଡ଼ କରିକି, ତାହାକୁ ଆମେ ଟିକେ ରିଭାଇଜ୍ ଭଳିଆ ଡିସ୍କସ୍ କରିବା ଏବଂ ଏତେ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିଲେ ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାପରେ ନେକ୍ସଟ ପାଖରୁ ଆମେ ରାସାୟନିକ ସମୀକରଣର ପ୍ରକାର ଭେଦ, ମାନେ ସଂଶ୍ଳେଷଣ, ବିସ୍ଥାପନ, ଜାରଣ, ବିଜାରଣ ଏଇସବୁ ପଢ଼ିବା। ତେଣୁ ମୁଁ ଆଶା କରିବି ତୁମେମାନେ ପଢ଼ିକି ଆସିଥିବ। ଯାହା ଯାହା ପ୍ରଶ୍ନ ପଚାରିବି, କମେଣ୍ଟରେ ଉତ୍ତର ଦେବ। ତାପରେ ଆମେ ନେକ୍ସଟ ପଢ଼ିବା। ଧନ୍ୟବାଦ।